ଆମେ ସତ କଥା କହୁଛୁ, ଆମକୁ ପେଟ ପାଇଁ ଆମେ ପେଟ ପୋଷିବା ପାଇଁ ନାହିଁ। 200 200 300 ସାର୍ ଟଙ୍କା ବଦଳେଇବା ପାଇଁ ଦୁଇ ଦିନ ହେଲା। ସେ ଦୋକାନୀ ଆମର କପଡ଼ା ଦୋକାନ, ଏ ଲୁଗାପଟା ଦୋକାନ। 2000 ଟଙ୍କିଆ ନୋଟ କାହାର, କଳାଧନକୁ ଧଳା କରିବାକୁ ଚାଲିଛି କି ମସୁଧା। 200 500 କମିଶନ ନେଇ ଲାଇନରେ ଦିନ ମଜୁରିଆ। ଆର୍ବିଆଇ ଅଫିସ ଆଗରେ ଇଓଡବ୍ଲ୍ୟୁ ଇଡିର ଛାନଭିନ୍, କାଲି ଯାହା ଆଜି ବି ସେୟା। କାଲି ଯେଉଁମାନେ ଲାଇନରେ ଥିଲେ ଆଜି ବି ସେମାନେ ଟଙ୍କା ନେଇ ବାହାରୁଥିଲେ, ଆଉ କ୍ୟାମେରା ପଡ଼ିଲେ ମୁହଁ ଲୁଚାଇ ଚାଲି ଯାଉଥିଲେ। ଏ ଦୃଶ୍ୟ ରାଜଧାନୀ ଭୁବନେଶ୍ୱରରେ ଥିବା ଆର୍ବିଆଇ ସମ୍ମୁଖର ଦୃଶ୍ୟ। ହାତରେ 2000 ଟଙ୍କିଆ ନୋଟ୍ ନେଇ ବ୍ୟାଙ୍କ ଖୋଲିବାର 2 ଘଣ୍ଟା ପୂର୍ବରୁ ଲାଇନରେ ଛିଡ଼ା ହୋଇଛନ୍ତି ଲୋକେ। ଏମାନଙ୍କ ଭିତରେ ଅଧିକାଂଶ ଦିନ ମଜୁରିଆ ଓ ବସ୍ତିବାସିନ୍ଦା, ଆଉ ଏହି ଦିନ ମଜୁରିଆଙ୍କୁ 200 300 ଟଙ୍କା ମଜୁରି ଦେଇ ଲାଇନରେ ଠିଆ କରିଛନ୍ତି କିଛି ବଡ଼ ବ୍ୟବସାୟୀ। ନୋଟ୍ ବଦଳ ପରେ କମିଶନ ଦେବେ ଓ ଟଙ୍କା ନେଇ ଚାଲିଯିବେ। ଦେଖନ୍ତୁ କିପରି ନୋଟ୍ ବଦଳ ପରେ ଚାଲିଛି କମିଶନ ଦିଆନିଆ, ଆଉ କ୍ୟାମେରା ପଡ଼ିଲେ କେମିତି ଦୌଡ଼ି ପଳାଉଛନ୍ତି। ଆଉ ଏହାରି ଭିତରେ ଅର୍ଗସ କ୍ୟାମେରା ଆଗରେ ଏହି ସ୍କାମର ଗୁମର ଖୋଲିଛନ୍ତି କମିଶନ ନେଇ ଲାଇନରେ ଛିଡ଼ା ହୋଇଥିବା ଜଣେ ବ୍ୟକ୍ତି। ଦେଉଛନ୍ତି ସବୁ ନେଇକିରି, ମୁଁ ଜାଣିନି ସେ ଲୋକଙ୍କ ନାଁ। ଏଇ ପଇସା ଚେଞ୍ଜ କରି ନେଇକି ତାଙ୍କୁ ଦେଇଦେଲେ, ସେ ଆମକୁ ମଜୁରିଟା ଦେବ ଖାଲି 500 ଟଙ୍କା ଦେବ, ଆଉ କେତେ ଏଇ ତ ଆମେ ବାହାରିଲା ବେଳକୁ ସେ ପଦାରେ ଛିଡ଼ା ହେଇଥିବେ ଆଉ। ସେପଟେ ଖବର ପ୍ରସାରଣ ପରେ ଆର୍ବିଆଇ ଅଫିସ ଆଗରେ ପହଞ୍ଚି ଧରପଗଡ଼ ଆରମ୍ଭ କରିଛି ଇଓଡବ୍ଲ୍ୟୁ ଓ ଇଡି ଟିମ୍। ଦୁଇ ଜଣିଆ ଇଓଡବ୍ଲ୍ୟୁ ଅଧିକାରୀ ସନ୍ଦେହ ସୃଷ୍ଟି କରୁଥିବା ଲୋକଙ୍କୁ ପଚରା ଉଚରା କରିବା ସହ ଡକ୍ୟୁମେଣ୍ଟ ଯାଞ୍ଚ କରିଛନ୍ତି। ଆର୍ବିଆଇ ମ୍ୟାନେଜର କହିଛନ୍ତି ନୋଟ୍ ବଦଳ କରୁଥିବା ସମସ୍ତ ଲୋକଙ୍କୁ ଡକ୍ୟୁମେଣ୍ଟ ଯାଞ୍ଚ ହୋଇ ରଖାଯାଉଛି। ସିସିଟିଭିରେ ମଧ୍ୟ ସବୁ ଭିଡ଼ିଓ କଏଦ ହୋଇଛି। କଳାଧନ ନେଇ କୌଣସି ତଦନ୍ତକାରୀ ସଂସ୍ଥା ତଦନ୍ତ ପାଇଁ ଚାହିଁଲେ ଆମେ ସହଯୋଗ କରିବୁ। ଆମେ ଅଫିସିଆଲି ଭ୍ୟାଲିଡ୍ ଆଇଡେଣ୍ଟିଟି ଡକ୍ୟୁମେଣ୍ଟର ପ୍ରପର ଭେରିଫିକେସନ କରି ଆମେ ଦେଉଛୁ, ସେମାନଙ୍କୁ ଏକ୍ସଚେଞ୍ଜ କରୁଛୁ। ପ୍ରତ୍ୟେକ ଟ୍ରାନଜାକ୍ସନ ହଉ ଭିଜିଟ୍ର ଆମ ପାଖରେ ସିସିଟିଭି ରେକର୍ଡିଂ ରହୁଛି। ଆମ ସହିତ ଯଦି ଇଓଡବ୍ଲ୍ୟୁ ହୁଅନ୍ତୁ, ଇଡି ହୁଅନ୍ତୁ, ଏନି ଇନଭେଷ୍ଟିଗେଟିଂ ଏଜେନ୍ସି ଯଦି ଆଲୋଚନା କରିବା କଥା, ଯାହା ଡକ୍ୟୁମେଣ୍ଟ ସେମାନେ ମାଗିବେ ବା ଯାହା ଆଲୋଚନା କରିବେ ଆମେ ତାଙ୍କୁ। ଗତ ମେ 19 ତାରିଖରୁ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ସବୁ ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ଥିଲା ସମୟ। ଏହି ସମୟ ସରିଯିବା ପରେ କେବଳ ଆର୍ବିଆଇରେ ହିଁ ଏବେ ନୋଟ୍ ବଦଳାଇବା ନିୟମ ରହିଛି। ସେବେଠୁ ଆର୍ବିଆଇ ଆଗରେ ହିଁ ଏଭଳି ଲୋକଙ୍କ ଗହଳି ଦେଖିବାକୁ ମିଳୁଛି। ତେବେ ପ୍ରଶ୍ନ ଉଠୁଛି, ନୋଟ୍ ଏକ୍ସଚେଞ୍ଜ ରାକେଟ୍ ପଛରେ କେଉଁ ବଡ଼ବଡ଼ିଆ? ଇଓଡବ୍ଲ୍ୟୁ ସ୍କାନରରେ ଫସିବେ କି ଏହି କଳାଧନ ଅଦଳ ବଦଳକାରୀ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।